ଆପଣ ମନରେ କେବେ ନା କେବେ ପ୍ରଶ୍ନ ଆସିଥିବ ଯେ ସତରେ ଭୂତ ଅଛନ୍ତି ନା ନାହିଁ, ଯଦି ବା ଅଛନ୍ତି ଭୂତ ଦେଖିବା ପାଇଁ କେମିତି। ତ ମୁଁ ନେଇ ଯାଇଛି 30 ଦିନର ଚ୍ୟାଲେଞ୍ଜ। ତ ଏଇ 30 ଦିନ ଭିତରେ ଆପଣମାନଙ୍କୁ ମୁଁ ଭୂତ ଯେମିତି ହେଲେ ଦେଖେଇକି ମାନିବି। ତ ମୋତେ ଗୋଟେ ଲୋକେସନ୍ ମିଳିଯାଇଛି ଆମ ଘରଠୁ 5 କିଲୋମିଟର ଦୂରରେ। ତ ସେଇଠି ମୋ ଅପା ଘର। ତ ସେଇଠି ତାଙ୍କ ଗାଁରେ ଲୋକମାନେ କହିବା କଥା ଯେ ତମ ସାଙ୍ଗସାଥିମାନେ ଯେତେ ଜଣ ଅଛନ୍ତି ସେଇଠି ଭୂତ ଦେଖାଯାଏ ରାତିରେ। ତ ଯେମିତିକି ପଥର ମାରିବା, କାନ୍ଦିବା, ଏମିତି ମାନେ ଇଟା ପଥର ପକେଇବା, ଏମିତି କ'ଣ ଅଭିଯୋଗ ଆସିଛି ସେପଟେ ରାତିରେ ଯିଏ ଯିଏ ଆସିବା କରନ୍ତି। ତ ସେଇ ଲୋକେସନ୍କୁ ମୁଁ ରାତି 12ଟାରେ ଯିବି। ଆଉ ଭୂତ ଅଛନ୍ତି ନା ନାହିଁ ମୁଁ ସେଇଟା ଆପଣଙ୍କୁ ଭାବରେ କ୍ଲିଅର ଭାବରେ ଜଣେଇବି। ନା ଏହା ଅନ୍ଧବିଶ୍ୱାସ ନା ଭୂତ ସତରେ ଅଛନ୍ତି। ମୋ କହିବା ମତଲବ ଏତିକି ଯେ ଆପଣମାନଙ୍କ ମନରେ ଥିବା ପ୍ରଶ୍ନକୁ ମୁଁ ଆଜି ଦୂର କରିବି। ତ ମୁଁ ପ୍ରତିଦିନ ନୂଆ ନୂଆ ଲୋକେସନ୍କୁ ଯାଇ ଯେତେ ସବୁ ହଣ୍ଟେଡ୍ ପ୍ଲେସ୍ ଅଛି ସବୁଗୁଡ଼ାକ ଯାଇ ମୁଁ ଭିଡ଼ିଓ ବନେଇବି। ସତରେ ସେ ଜାଗାରେ ଭୂତ ବାହାରୁଛନ୍ତି ନା ନାହିଁ, ସେମିତି କହିବା ମତଲବ ମିଛ କନ୍ତା ଲୋକମାନଙ୍କର। ତ ସେ ଅନ୍ଧବିଶ୍ୱାସକୁ ଦୂର କରିବି। ତ କେମିତି କ'ଣ ଅଛନ୍ତି ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ସତରେ ଅଛନ୍ତି ନା ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ତ ଦେଖା ହେବା ରାତି 12ଟା ପରେ। ତ ସେ ପର୍ଯ୍ୟନ୍ତ ଆଗେ ରହୁଛି। ଜୟ ଜଗନ୍ନାଥ।